ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ପରିଗଣିତ। ବନ୍ୟା, ବାତ୍ୟା, ମରୁଡ଼ି ଏହାର ଚିର ସହଚର। ଓଡ଼ିଶାର ଛାତି ଉପରେ କେତେ ଯେ ବିପର୍ଯ୍ୟୟ ତାର କରାଳ ବିଭୀଷିକା ରଚିଯାଇଛି, ତାର ହିସାବ ନାହିଁ। ଆଜି ମନେ ପଡ଼େ 1999 ମସିହା ଅକ୍ଟୋବର ମାସ 29 ତାରିଖ। ସେତେବେଳେ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ କିମ୍ବା ସୋସିଆଲ ମିଡ଼ିଆ ନଥିଲା। ସମସ୍ତେ ଦୂରଦର୍ଶନ, ଟିଭି ଓ ଆକାଶବାଣୀ ରେଡ଼ିଓ ଉପରେ ସମ୍ବାଦ ଜାଣିବା ପାଇଁ ନିର୍ଭର କରୁଥିଲେ। ଖବର ଆସୁଥିଲା, ମହାବାତ୍ୟା ମାଡ଼ି ଆସୁଛି, ଶତାବ୍ଦୀର ସବୁଠାରୁ ବଡ଼ ବାତ୍ୟା, 300 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପରେ ବାତ୍ୟାକୁ ସାମ୍ନା କରିଥିବା ଓଡ଼ିଶାର ଜନସାଧାରଣ ଏହି ମହାବାତ୍ୟାର ସୂଚନାକୁ ନେଇ ଶଙ୍କା ଆଶଙ୍କାରେ ଥିବାବେଳେ ପବନର ଘୁ ଘୁ ହୋଇ ମାଡ଼ି ଆସିଥିଲା। ତା ସାଙ୍ଗକୁ ତୁହାକୁ ତୁହା ବର୍ଷା। ବର୍ଷା ଓ ପବନର ବୃଦ୍ଧି ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଟିଭି ଓ ରେଡ଼ିଓର ସୂଚନା ମଧ୍ୟ ବନ୍ଦ ହୋଇଗଲା। କିଏ କିଛି ବୁଝିବା ପୂର୍ବରୁ, ଜାଣିବା ପୂର୍ବରୁ ଓଡ଼ିଶା ଉପରେ ଆରମ୍ଭ ହୋଇଯାଇଥିଲା ପ୍ରକୃତିର ଭୀଷଣ ତାଣ୍ଡବ। ଚାରିଆଡ଼େ ଅନ୍ଧାର, ଭୀଷଣ ପବନରେ ଭାଙ୍ଗି ପଡ଼ୁଥିବା ଗଛ ଓ ଘରର ଶବ୍ଦ। ଓଃ, କି ଭୟଙ୍କର ଦୃଶ୍ୟ! ଜନଜୀବନ ଅସ୍ତବ୍ୟସ୍ତ ହୋଇ କିଏ କେଉଁଆଡ଼େ ପ୍ରାଣ ବିକଳରେ ଜୀବନ ବଞ୍ଚାଇବାକୁ ଧାଇଁ ଚାଲିଲେ। ଗୃହପାଳିତ ପଶୁମାନଙ୍କର ଆର୍ତ୍ତଚିତ୍କାର ପରିସ୍ଥିତିକୁ ଆହୁରି ଭୟଙ୍କର କରୁଥିଲା। ମହାବାତ୍ୟାର କରାଳ ବିଭୀଷିକା ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର, ଗଞ୍ଜାମରେ ନାହିଁ ନଥିବ କ୍ଷତି କଲା। ସବୁଠାରୁ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ଧ୍ୱସ୍ତ ହୋଇଯାଇଥିଲା। ବର୍ଷା ଓ ପବନ ସାଙ୍ଗକୁ ସାମୁଦ୍ରିକ ଜୁଆର ମାଡ଼ି ଆସିବା ଯୋଗୁଁ ସରକାରୀ ହିସାବ ଅନୁଯାୟୀ ପ୍ରାୟ 10,000 ଲୋକ ପ୍ରାଣ ହରାଇଥିଲେ। ତନ୍ମଧ୍ୟରୁ ଜଗତସିଂହପୁର ଜିଲ୍ଲାରୁ କେବଳ ମୃତ୍ୟୁ ସଂଖ୍ୟା ଥିଲା 5,000ରୁ ଅଧିକ। ମହାବାତ୍ୟା କେତେ ଯେ ମାଆର ପୁଅକୁ ଛଡ଼େଇ ନେଲା, ସ୍ତ୍ରୀ ସ୍ୱାମୀକୁ ହରାଇଲା ଓ ଶହ ଶହ ନିରୀହ ଶିଶୁ ବାପା ମାଆଙ୍କୁ ହରାଇ ଅନାଥ ହୋଇଗଲେ, ତାର ହିସାବ ନାହିଁ। ଅକ୍ଟୋବର 30 ତାରିଖରେ ଯେତେବେଳେ ପବନ କମି ଯାଇଥିଲା ଓ ବାତ୍ୟା ନିଷ୍ପ୍ରଭ ହୋଇ ଆସୁଥିଲା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଜୁଆର ପାଣି କମି କମି ଆସୁଥିଲା, ସେତେବେଳେ ବଞ୍ଚିଥିବା ଲୋକ ବାହାରକୁ ଆସି ସ୍ୱାମୀ ସ୍ତ୍ରୀକି ଖୋଜୁଥିଲା, ବାପା ପୁଅକୁ ଖୋଜୁଥିଲା, ମା ଛୁଆକୁ ଖୋଜୁଥିଲା। ଚାରିଆଡ଼େ ଥିଲା ଖାଲି ଶବ, ଶବ, ଶବ। ମହାବାତ୍ୟା ସମସ୍ତ ବଡ଼ ବଡ଼ ବୃକ୍ଷକୁ ଧରାଶୟୀ କରିଦେଇଥିଲା। ସମସ୍ତ ମାଟି ଘର ମାଟିରେ ମିଶି ଯାଇଥିଲା। ଗୋରୁ ଗାଈ, ସମସ୍ତ ଜନ ଜୀବଜନ୍ତୁ ଅଧିକାଂଶ ନିଶ୍ଚିହ୍ନ ହୋଇଯାଇଥିଲେ। ଯେଉଁ କେତୋଟି କୋଠାଘର ଠିଆ ହୋଇଥିଲା, ସେଥିରେ ପ୍ରାଣ ବଞ୍ଚାଇବାକୁ ସାଧାରଣ ଜନତା ମୁଣ୍ଡ ଗୁଞ୍ଜିଥିଲେ। ରାସ୍ତାଘାଟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଇଲେକ୍ଟ୍ରିସିଟି ଓ ଟେଲିଫୋନ୍ ସେବା ଧରାଶାୟୀ ହୋଇଯାଇଥିଲା। କାହା ପାଖରେ କିଛି ଖବର ନଥିଲା କ'ଣ କ୍ଷୟକ୍ଷତି ହୋଇଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧାରୀ ଗମାଙ୍ଗ ଏହି ଭୟଙ୍କର ଜାତୀୟ ବିପତ୍ତି ସମୟରେ ଦେଶବାସୀଙ୍କୁ ଓ ଆନ୍ତର୍ଜାତୀୟ ସମୁଦାୟକୁ ସହଯୋଗ ଓ ସାହାଯ୍ୟ ପାଇଁ ନିବେଦନ କରିଥିଲେ, ଯାହାର ଫଳସ୍ୱରୂପ ଦେଶ ଓ ବିଦେଶରୁ ସାହାଯ୍ୟ ଓ ସହଯୋଗର ସୁଅ ଛୁଟିଲା। ଦେଶ ଓ ବିଦେଶରୁ ସ୍ୱେଚ୍ଛାସେବୀ ସଂଗଠନ, ଆନ୍ତର୍ଜାତୀୟ ସଂଗଠନ, ଦାତବ୍ୟ ଅନୁଷ୍ଠାନ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ମୁମୂର୍ଷୁ ଜନସାଧାରଣ ବଞ୍ଚିବାର ରାହା ପାଇଥିଲେ। 1999 ମସିହାରେ ଆମ ରାଜ୍ୟରେ କୌଣସି ସାଇକ୍ଲୋନ୍ ସେଲ୍ଟର ନଥିଲା, ଯେଉଁଠାରେ ବାତ୍ୟା ସମୟରେ ଲୋକ ମୁଣ୍ଡ ଗୁଞ୍ଜି ପାରିବେ। ଜେସିବି ଭଳି ମଧ୍ୟ ଗୋଟେ ମେସିନ୍ ନଥିଲା ରାସ୍ତାଘାଟ ସଫା କରିବା ପାଇଁ। ରାସ୍ତାଘାଟ ସଫା କରିବା ପାଇଁ ପାରମ୍ପରିକ କୁରାଢ଼ୀ ଓ କଟୁରୀ ଦ୍ୱାରା ସଫା କରାଯାଉଥିଲା। ନା ଥିଲା ଏନ୍ଡିଆର୍ଏଫ୍, ନା ଥିଲା ଓଡ୍ରାଫ୍। 1999ର ମହାବାତ୍ୟାର ଶିକ୍ଷାରୁ 1999 ମସିହାରେ ଆରମ୍ଭ ହେଲା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଅଥରିଟି। ଆନ୍ତର୍ଜାତିକ ଏନ୍ଜିଓ, ରାଜ୍ୟ ଓ ଜାତୀୟ ଏନ୍ଜିଓମାନଙ୍କ ସହଯୋଗରେ ଆରମ୍ଭ ହେଲା ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମ, ଯାହାକୁ ପରବର୍ତ୍ତୀ କାଳରେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆଗେଇ ନେଲେ, ଯାହାର ସୁଫଳ ଆମେ ଆଜି ପାଉଛୁ। ଆଜିକି ମହାବାତ୍ୟାର ଦୀର୍ଘ 22 ବର୍ଷ ବିତି ଯାଇଛି ଓ ଏହା ମଧ୍ୟରେ ଆଉ 20ଟି ବାତ୍ୟା ଓଡ଼ିଶା ଦେଇ ବହିଯାଇଛି। କ୍ଷୟକ୍ଷତି ଅନେକ ହୋଇଛି, କିନ୍ତୁ 1999 ମହାବାତ୍ୟାର 300 କିଲୋମିଟର ପବନ ରେକର୍ଡ କେହି ଅତିକ୍ରମ କରିନାହାନ୍ତି। କ୍ଷୟକ୍ଷତିର ରେକର୍ଡ ମଧ୍ୟ କେହି ଅତିକ୍ରମ କରିପାରିନାହାନ୍ତି। ଭଗବାନ କରନ୍ତୁ ଏଭଳି ଭୟଙ୍କର ମହାବାତ୍ୟା ମଣିଷ ସମାଜ ନ ଭୋଗୁ ଆଉ ଓଡ଼ିଶା ରାଜ୍ୟ ଏଭଳି ଭୟଙ୍କର ମହାବାତ୍ୟାକୁ ଆଉ କେବେ ସାମ୍ନା ନ କରୁ।